ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଜାଣିଥିବେ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାରେ ଚାଲିଛି ଇ ଶ୍ରମ କାର୍ଡ଼। ଏହି ଇ ଶ୍ରମ କାର୍ଡ଼କୁ ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯେଉଁ ଅପଡ଼େଟ୍ରେ ରହିଛି, ଇ ଶ୍ରମ କାର୍ଡ଼ରେ କାହାକୁ 5,000 ଟଙ୍କା ମିଳୁଛି, କାହାକୁ 3,000 ଟଙ୍କା ମିଳୁଛି, ପୁଣି କାହାକୁ 2,000 ଟଙ୍କା ମିଳୁଛି। ତ ଫ୍ରେଣ୍ଡସ୍, ଏମିତି ବହୁତ ସାରା ଅପଡ଼େଟ୍ ଆସିସାରିଛି କି ଲୋକମାନଙ୍କ ଆକାଉଣ୍ଟକୁ ପଇସା ପଠାଗଲାଣି ଇ ଶ୍ରମ କାର୍ଡ଼ ଦ୍ୱାରା। ତ ଫ୍ରେଣ୍ଡସ୍, ଏହା ସତ କି ମିଛ ମୁଁ ଡିଟେଲ୍ସ ଏହି ଭିଡ଼ିଓରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ମୁଁ ଏଠାରେ ଆପଣଙ୍କୁ କହିବି ଯେ ଇ ଶ୍ରମ କାର୍ଡ଼ ତରଫରୁ ଯେଉଁ ପଇସା ଆସୁଛି ତାହା ବାସ୍ତବରେ ସତ କି ମିଛ। ତ ଫ୍ରେଣ୍ଡସ୍, ସରକାର ଏ ପର୍ଯ୍ୟନ୍ତ କହିନାହାନ୍ତି ଯେ ଇ ଶ୍ରମ କାର୍ଡ଼ ତରଫରୁ ବା ଇ ଶ୍ରମ କାର୍ଡ଼ ସ୍କିମ୍ ତରଫରୁ ଶ୍ରମିକମାନଙ୍କ ଆକାଉଣ୍ଟକୁ ପଇସା ପଠାଗଲାଣି ବୋଲି। ଏହା ବ୍ୟତୀତ ଶ୍ରମ କାର୍ଡ଼ ଦ୍ୱାରା ଆକାଉଣ୍ଟକୁ ପଇସା ଆସୁଛି ବୋଲି ସରକାର ଏ ପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଦେଇନାହାନ୍ତି। ତ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ରେ କାହାକୁ 5,000 ମିଳୁଛି, କାହାକୁ 3,000 ମିଳୁଛି, କାହାକୁ 2,000 ମିଳୁଛି, ଏହିସବୁ ଅପଡ଼େଟ୍ ଆପଣ ଲୋକମାନଙ୍କ ଠାରୁ ଶୁଣୁଥିବେ, ଆଉ କାହାର ମୋବାଇଲକୁ ମଧ୍ୟ SMS ଆସୁଛି ବୋଲି ମଧ୍ୟ ଆପଣ ଶୁଣୁଥିବେ। ତ ଫ୍ରେଣ୍ଡସ୍, ଯଦି ଆକାଉଣ୍ଟକୁ ପଇସା ଆସିବ ବୋଲି ଆପଣଙ୍କ ମୋବାଇଲକୁ SMS ଆସୁଛି, ତାହେଲେ ଫ୍ରେଣ୍ଡସ୍ ଆପଣ ସେଇ SMSକୁ ଓପେନ୍ କରନ୍ତୁ ନାହିଁ। ଯଦି ଓପେନ୍ କରନ୍ତି ତାହେଲେ ସେଇ SMSରେ ଯଦି କୌଣସି ଲିଙ୍କ୍ ଥାଏ ତାହେଲେ ସେଇ ଲିଙ୍କ୍କୁ ଆପଣ ଓପେନ୍ କରନ୍ତୁ ନାହିଁ। ଯଦି ଆପଣ ଲିଙ୍କ୍କୁ ଓପେନ୍ କରିବେ ତାହେଲେ ଆପଣ ଫ୍ରଡ଼୍ର ଶିକାର ହୋଇପାରନ୍ତି ବା ଆପଣଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା କଟିଯାଇପାରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଇ ଶ୍ରମ କାର୍ଡ଼ ତରଫରୁ ପଇସା ମିଳୁଛି ବୋଲି କୌଣସି SMS ଆସୁଛି ତାହେଲେ ଆପଣ ସେଇ SMSରେ ଥିବା ଲିଙ୍କ୍କୁ ଓପେନ୍ କରନ୍ତୁ ନାହିଁ। ତା ପରିବର୍ତ୍ତେ ଆପଣ ଡାଇରେକ୍ଟ ବ୍ୟାଙ୍କକୁ ଯାଇ ପାସ୍ବୁକ୍କୁ ପ୍ରିଣ୍ଟ କରି ଜାଣିପାରିବେ ଯେ ଆପଣଙ୍କ ଇ ଶ୍ରମ କାର୍ଡ଼ ତରଫରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପ୍ରକୃତରେ ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଆଉ ଏକ କଥା କହି ରଖୁଛି, ଆପଣ ଧ୍ୟାନସେ ଶୁଣନ୍ତୁ। ଯେପରିକି ଯେକୌଣସି ଗଭର୍ଣ୍ଣମେଣ୍ଟ ପୋର୍ଟାଲ୍ ରହିଛି, ଯେପରିକି କାଳିଆ ଯୋଜନା ପୋର୍ଟାଲ୍ ହେଉ କିମ୍ବା PM କିଷାନ ପୋର୍ଟାଲ୍ ହେଉ, ଏହି ପୋର୍ଟାଲ୍ ଦ୍ୱାରା ଯେବେ ବି ପଇସା ଆପଣଙ୍କ ଏକାଉଣ୍ଟକୁ ଆସିଥାଏ ସେହି ସମୟରେ ଯେଉଁ SMS ଆସେ ସେହି SMS ତଳେ କୌଣସି ବି ଲିଙ୍କ୍ ଆସିନଥାଏ। କିନ୍ତୁ ବର୍ତ୍ତମାନ ଇ ଶ୍ରମ କାର୍ଡ଼ ତରଫରୁ ପଇସା ମିଳୁଛି ବୋଲି ଯେତିକି SMS ଲୋକମାନଙ୍କ ମୋବାଇଲକୁ ଆସୁଛି ସେହି SMS ତଳେ ଏକ ଲିଙ୍କ୍ ରହୁଛି, ଯେଉଁ ଲିଙ୍କ୍କୁ କ୍ଲିକ୍ କରିବା ପରେ ଆପଣ ଆଉ ଏକ ୱେବସାଇଟ୍କୁ ରିଡାଇରେକ୍ଟ ହୋଇଯାଆନ୍ତି ଏବଂ ଆପଣଙ୍କ ଆକାଉଣ୍ଟରୁ ସମସ୍ତ ପଇସା ଖାଲି ହୋଇଯାଇଥାଏ ବା ଆପଣ ଫ୍ରଡ଼୍ର ମଧ୍ୟ ଶିକାର ହୋଇପାରନ୍ତି। ତ ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ତରଫରୁ ପଇସା ମିଳୁଛି ବୋଲି କୌଣସି ଅପଡ଼େଟ୍ ଆସିନାହିଁ। ଯଦି ସରକାର ତରଫରୁ କିଛି ବି ଅପଡ଼େଟ୍ ଆଗକୁ ଆସେ ତାହେଲେ ମୁଁ ଆପଣଙ୍କୁ ନିହାତି ଜଣାଇଦେବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ ଏହିଭଳି ଟେକ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।